ହ୍ୟାଲୋ ହାଇ ସାଙ୍ଗମାନେ, ପୁଣି ଥରେ ମୋର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସକାଳୁ ସକାଳୁ ବାହାରି ଯାଇଥିଲି କଣ୍ଟାବଣିଆ। ସେଇଟା କେଉଁଠି ଜାଣିନାହାନ୍ତି? କହିଦେଉଛି ନା। ଏଇଟା ହେଉଛି ରେମୁଣା ହାତୀଗଣ ଛକରୁ ଦୁର୍ଗାଦେବୀ ଲାଇନ୍ରେ ଥିବା ଯେଉଁ ବାଲିପାଳ କୁହନ୍ତି, ସେଇ କଣ୍ଟାବଣିଆ, ସେଇଠି ଅଛି ଜାଗା ଗୋଟେ। ମୁଁ ସେଇଠି ଯାଇଥିଲି ଫିଜିଓଥେରାପି କରିବା ପାଇଁ, କାହିଁକିନା ମୋ ତା ହାତ ଭାଙ୍ଗି ଯାଇଥିଲା ନା, ପଡ଼ି ଯାଇଥିଲି ଗାଡ଼ିରୁ, ସେଇଥିପାଇଁ। ତ ସେଇଠି ଜଣେ ଦିଦି ଅଛନ୍ତି, ସେ ଫିଜିଓଥେରାପି କରନ୍ତି, ଭଲ କରନ୍ତି ବୋଲି ଶୁଣିଥିଲି। ସେଇଥିପାଇଁ ରେମୁଣାରୁ ଦୌଡ଼ି ଯାଇ ସେଠି ପହଞ୍ଚି ଯାଇଥିଲି। ଦେଖିଲା ବେଳକୁ କ'ଣ? ଦେଖିଲା ବେଳକୁ ମୁଁ କ'ଣ କରିଛି ଏବେ କରୁଛି ପ୍ରଥମେ କ'ଣ ଦେଖେ। ଆକ୍ଚୁଆଲି ଭଲ କରୁଛନ୍ତି। ମୋର ହାତଟା ଆକ୍ଚୁଆଲି ପଡ଼ିଥିଲି ଗାଡ଼ିରୁ, ମୋର ହାତ ଭାଙ୍ଗି ଯାଇଥିଲା, ରିଷ୍ଟ ପାଖରେ ଭାଙ୍ଗିଥିଲା। ହାତ ଆଉ ସିଧା ହେଉନଥିଲା। ଦୀର୍ଘ 4 ମାସ ପରେ, 5 ମାସ ପରେ ଯାଇଥିଲି ମୁଁ ସୁବିଧା ସୁଯୋଗ ଦେଖିକି ଏଇ ଦିଦିଙ୍କ ପାଖକୁ। ଦିଦି ଭଲ ମସାଜ କରୁଥିଲେ, ଭଲ ଫିଜିଓଥେରାପି ଭଲ କରୁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି ଫିଜିଓଥେରାପି କରିବା ପାଇଁ, ସେ ଦିଦିଙ୍କ ପାଖରେ କରନ୍ତୁ। ମୁଁ ବି ସଜେଷ୍ଟ କରିବି ଆପଣମାନଙ୍କୁ, କାହିଁକିନା ମୁଁ ଗୋଟେ ଦିନରେ ହିଁ ରେଜଲ୍ଟ ପାଇଛି। ଆଉ ସିଏ ତ ମୋତେ 4 ଦିନ କହିଛନ୍ତି, 4 ଦିନ ଭିତରେ କହିଛନ୍ତି ହେଇଯିବ ବୋଲି ତୁମ ହାତ ସିଧା। ତ ଦେଖାଯାଉ। ମୁଁ ଗୋଟେ ଦିନରେ ରେଜଲ୍ଟଟା ମିଳିଛି ମୋତେ, ବହୁତ ଭଲ ରେଜଲ୍ଟ ମିଳିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି କେହି ଫିଜିଓଥେରାପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ମେନସନ୍ କରିଦେବି। ଆପଣମାନେ କଣ୍ଟାକ୍ଟ କରିକି ଆପଣ ନିର୍ଭୟରେ ଯାଇପାରିବେ, ଆପଣ ଫିଜିଓଥେରାପି କରିପାରିବେ। ତ ତାପରେ ମୁଁ ଘରକୁ ପଳେଇ ଆସିଥିଲି। ମୋର ବାଲେଶ୍ୱରର ଖାଦ୍ୟ ମୁଢ଼ି, ନାଇଁ ନାଇଁ, ଭୁଜା ବା ଭୁଜା ଖାଇଥିଲି। ତାପରେ ମୋର ଅଫିସ୍ ବାହାରି ଗଲି।